ସରଗରମ ହେବାର ଲାଗିଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗର ବହୁ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ନନ୍ଦୀଗ୍ରାମ ପାଇଁ ଆଜି ନାମାଙ୍କନ ଦାଖଲ କରିବେ ବିଜେପିର ଶୁଭେନ୍ଦୁ ଅଧିକାରୀ। ନାମାଙ୍କନ ଦାଖଲ କରିବା ସମୟରେ ଶୁଭେନ୍ଦୁଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ବାବୁଲି ସୁପ୍ରିୟୋ ପ୍ରମୁଖ ଯୋଗ ଦେବେ। ଏହା ବ୍ୟତୀତ ବଲିଉଡ୍ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ଏହି ନାମାଙ୍କନରେ ସାମିଲ ହୋଇପାରନ୍ତି। ଦିନ 11:30 ସମୟରେ ହଳଦିଆର ଖୁଦିରାମ ମୋଡ଼ରେ ରୋଡ୍ ଶୋ କରିବେ ଶୁଭେନ୍ଦୁ ଅଧିକାରୀ। ପରେ ଏସ୍ଡିଓ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିବେ। ଏହି ବିଧାନସଭା କ୍ଷେତ୍ର ପାଇଁ ପୂର୍ବରୁ ନାମାଙ୍କନ ଦାଖଲ କରିସାରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।